Hello, hi, namaskar. Welcome to Manasani Lifestyle. ତ ଏଠି ମୋ ମାମୁଁ ଘର ଗାଁରେ ପୂଜା ଚାଲୁଛି ତ ସେଥିପାଇଁ ମୁଁ ଆଉ ମୋ ମମି ସକାଳୁ ସକାଳୁ ପଳେଇ ଆସିଥିଲୁ ପୂଜା କରିବା ପାଇଁ। ଆଉ ଏଠି ବହୁତ ସୁନ୍ଦର ରଙ୍ଗୋଲି ବି ହେଇଥିଲା। ଏଇଠି ମୋ ମମି ମତେ ଦେଲା ଫୁଲ, ଯାହା ଦେଇଦବୁ ନନାଙ୍କୁ ବୋଲିକି, ତାପରେ ଆସିକି ମୁଁ ନନାଙ୍କୁ ଫୁଲ ବି ଦେଇ ଦେଇଥିଲି। ଆଉ ଏଠି ମାଙ୍କର ମୁଁ ବେଶ ବି ଦେଖେଇ ଦଉଥିଲି, କେତେ ସୁନ୍ଦର ବେଶ ହେଇଛି ଯେ ଆଖି ବି ଉଠୁନି ତାଙ୍କ ଠାରୁ। ଆଉ ଏଠି ମୁଁ ସିନ୍ଦୁର ବି ଲଗେଇ ଦେଇଥିଲି। ତାପରେ ଏଠି ମୋ ମାଙ୍କୁ ବି ଦେଖୁଥିଲି। ଏଠି ଏତେ ସୁନ୍ଦର ଜଗନ୍ନାଥଙ୍କର ସୋପିସ୍ ଟେ ହେଇଥିଲା, ଯାହାକୁ ଦେଖିକି ତ ମୋ ମନ ଖୁସ ହେଇଯାଇଥିଲା। ତାପରେ ଏଠି ମୁଁ ପୁରା ରାଉଣ୍ଡ କରିକି ଦେଖାଉଥିଲି କି କେମିତି କେମିତି ମାନେ ସବୁ ସଜାवट ହେଇଛି ବୋଲିକି। ତାପରେ ଏଠି ମୁଁ ବି ନିଜକୁ ଦେଖାଉଥିଲି, ଆଉ ଯେତେ ସୁନ୍ଦର ଦେଖାଯାଉଥିଲି, ମାନେ ବହୁତ ହି ଡଲ ଫିଲ୍ ହଉଥିଲା ମତେ, ଜାଣିନି କଣ ପାଇଁ। ଦେନ୍ ତାପରେ ମୁଁ ଘରକୁ ପଳେଇ ଆସିଲି, କାହିଁକିନା ସକାଳୁ ମୁଁ କିଛି ବି ଖାଇନଥିଲି ସେଥିପାଇଁ। ତାପରେ ମୁଁ ଏଠି ଟିକେ ତରୁଭୁଜ ଖାଇଦେଲି। ଏଠି ମୋ ମାଉସୀ କିଛି ତ କହୁଥିଲା, ଯୋଉଥିରେ କି ମୁଁ ହସୁଥିଲି, ବାକି ମୁଁ ନିଜକୁ ଶୋ କରିପାରିଲିନି। ଏଠି ବସିକି ମୁଁ ତରୁଭୁଜ ଖାଉଥିଲି, ମାନେ କଟା ହେଇନଥିଲା, ମାନେ କଟା ହେବ ମୁଁ ଖାଇବି ବୋଲି ସେଥିପାଇଁ ରଖା ହେଇଥିଲା, ତ ମୁଁ କହିଦଉଛି ମୁଁ ଖାଇଥିଲି ବୋଲିକି। ଦେନ୍ ତାପରେ ମୋ ବାପା ମାମାଙ୍କ ସହିତ ପଳେଇ ଆସିଥିଲି ମନ୍ଦିର, ପୁଣି ଆଉଥରେ ପୁଣି ଦର୍ଶନ କରି ପୁଣି ଆଉଥରେ ମାଆଙ୍କୁ ଦେଖିବି। ଯେତେ ଦେଖିଲେ ତ କମ, ଲେକିନ ଫିର ବି ମୁଁ ଆଉ ଥରେ ପଳେଇ ଆସିଲି। ତାପରେ ଏଠି ସ୍କୁଲ ପିଲାମାନେ ମାନେ ଦହିବାଣି ବି ଦଉଥିଲେ, ଯୋଉଟା କି ବହୁତ ହି ଟେଷ୍ଟି ଥିଲା। ଆଉ ତାପରେ ଏଠି ଆମର ଗାଡି ବି ପଳେଇ ଆସିଥିଲା ପୂଜା ହବା ପାଇଁ କି। ଏଠି ତ ମୋ ମାମା ବି ମାନେ ଡାଇରେକ୍ସନ ଦଉଥିଲା ଗାଡିକୁ କି ଏମିତି କର ସେମିତି କର ବୋଲିକି। ତାପରେ ସେଇ ହିସାବରେ ଗାଡି ରହିଲା। ତାପରେ ପୂଜା ବି ହେଲା। ଏଠି ନନା ଆସିକିରି ପୂଜା କରି ଦଉଥିଲେ, ଏଠି ନଡିଆ ପିଟୁଥିଲେ। ତାପରେ ଏଠି ନଡିଆ ପାଣି ବି ଏଠି ଗାଡ଼ିରେ ଛିଞ୍ଚି ଦେଲେ। ଏଠି ମୋ ପୂଜା କାମ ସରି ଯାଇଥିଲା, ତ ଏବେ ମୁଁ ବାହାରିକି ଯିବି। ମୋ ପୁତୁରାର ଆଜି 21 ଥିଲା, ତ ସେଇଥିରେ ମୁଁ ଆଜି ଏବେ ବାହାରିକି ଯିବି। ତ ଏଠି ମୁଁ ରେଡ଼ି ହେଇକି ଆସି ଯାଇଥିଲି ଯିବା ପାଇଁ। ଆଉ ମୁଁ ଏଇ ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧିଥିଲି, ଯେଉଁଟାକି ମୋ ଭାଇ ଦେଇଥିଲା ମୋତେ। ମୋଠୁ ଯେତିକି ପସିବଲ୍ ହେବ ମୁଁ ଟ୍ରାଏ କରିବି ସବୁ ଭିଡ଼ିଓ ବନେଇବା ପାଇଁ। ତ ତାପରେ ଏଠି ଆମେ ବାହାରି ଯାଇଥିଲୁ ମୋ ଭାଇ ଘରକୁ। ତାପରେ ଏଇଟା ତା ଘରେ ପହଞ୍ଚି ଯାଇଥିଲି। ଡେକୋରେସନ୍ ତ ବହୁତ ହି ଭଲ ହେଇଥିଲା, ତା ଏଣ୍ଟ୍ରାନ୍ସ ଡେକୋରେସନ୍ଟା। ତ ଏଇଠି ମୋ ଭାଇ, ତାପରେ ମୋ ପୁତୁରାକୁ ଏଠି ମାମା ବାପା ଦୁଇ ଜଣ ଧରିଥିଲେ। ଦେନ୍ ତାପରେ ମାମା ଏଠି ଗିଫ୍ଟ ବି ଦେଲା ତାକୁ, ଗୋଟେ ଲକେଟ୍ ଆଉ ଅଣ୍ଟା ବିଛାଟା ଦେଖାଗଲା। ଲକେଟ୍ଟା ମୁଁ ଆଉ ଶୋ କରିପାରିଲିନି, କାହିଁକିନା ସେଇଟା ଭିତରେ ଥିଲା ବୋଲିକି। ତ ଏଇଟା ବି ଗୋଟେ ଡେକୋରେସନ୍ ଏରିଆ ଥିଲା, ମାନେ ଯେଉଁଠି ଖାଇବା ପିଇବା ହେବ ବୋଲିକି। ତାପରେ ଏଠି ମୁଁ ମୋ ପୁତୁରା ସହିତ ଟିକେ ଖେଳୁଥିଲି। ଆଉ ତା ସ୍ମାଇଲ୍ ବହୁତ ହି କ୍ୟୁଟ୍। ଆଉ ସେ ଏମିତି ହାତ ଦେଲେ ସେ ହାତ ବି ଧରୁଥିଲା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗୁଥିଲା ସତ କହିବାକୁ ଗଲେ। ଦେନ୍ ତାପରେ ଏଠି ମୁଁ ଖାଇବା ନେଇ ଆସିଥିଲି ଖାଇବା ପାଇଁ। ମୁଁ ଭୁଲି ଯାଇଥିଲି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ଅଧା ଖାଇଲା ପରେ ଭିଡ଼ିଓ ବନେଇଲି। ଆଟ୍ ଦ ଏଣ୍ଡ ମୁଁ ଆଇସ୍କ୍ରିମ୍ ନେଇ ଆସିଲି। ଆଇସ୍କ୍ରିମ୍ ଖାଇକି ଘରକୁ ବି ରିଟର୍ନ କରିଗଲି। ତ ଏଇଟା ମୁଁ ଯାଉଥିଲି ଘରକୁ, ପୁଣି ରିଟର୍ନ କରୁଥିଲି। ତାପରେ ତ ମୁଁ ଖାଇ ପିଇକି ଶୋଇପଡ଼ିଥିଲି, ଭିଡ଼ିଓ ବନେଇବା ପାଇଁ ଫୁଲ୍ଲି ଭୁଲି ଯାଇଥିଲି। ଦେନ୍ ତାପରେ ସନ୍ଧ୍ୟାବେଳକୁ ଆମେ ପଳେଇ ଆସିଥିଲୁ ପୂଜା ପାଖକୁ ଖାଇବା ପିଇବା ଟିକେ କରିବା ପାଇଁ। ତ ଏଇଟା ଥିଲା ଆମ ଏଣ୍ଟ୍ରାନ୍ସ ଗେଟ୍, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା ସତ କହିବାକୁ ଗଲେ। ଦେନ୍ ତାପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଏଠି ଆମେ ସମସ୍ତେ ମିଶିକି ଯାଉଥିଲୁ, ମୋ ଭଉଣୀ ସମସ୍ତେ ମିଶିକି ଯାଉଥିଲୁ। ତାପରେ ଏଠି ଆମେ ପହଞ୍ଚି ଯାଇଥିଲୁ, ବହୁତ ହି ଭିଡ଼ ଥିଲା। ଆଉ ଏଇଟା ମୋ ଭାଇ ଥିଲା। ତ ଏଠି ସତରେ ବହୁତ ହି ଭିଡ଼ ଥିଲା, କାହିଁକିନା ସନ୍ଧ୍ୟାବେଳ ଯାଇଥିଲା, ସମସ୍ତେ ପଳେଇ ଆସିଥିଲେ ଦର୍ଶନ କରିବା ପାଇଁ। ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଭିଡ଼ ହେଇଥିଲା। ଏଠି ସବୁ ଦୋକାନ ବଜାର ବି ପଡ଼ିଥିଲା। ତାପରେ ଏଠି ମାଆଙ୍କୁ ଦର୍ଶନ ବି କରିଦେଲି। ତାପରେ ଦର୍ଶନ କରିସାରିଲା ପରେ ଆଉ କ'ଣ କିଛି ଦେଖା ହେଇଛି, ଡାଇରେକ୍ଟ ତ ଖାଇବା ପାଇଁ। ଆଉ ତାପରେ ଏଠି ଫାର୍ଷ୍ଟ ଆମେ ଟିକେ ବୁଲିଲୁ କ'ଣ ସବୁ ଅଛି। ଦେନ୍ ତାପରେ ଆମେ ବନ୍ଧାକୋବିର ପକୋଡ଼ା ଟିକେ ଖାଇଲୁ, ଯେଉଁଟାକି ଠିକ୍ ଠାକ୍ ହିଁ ଥିଲା ସେଇ ହିସାବରେ, ମାନେ ଯେ ଏ ପୂଜା ଘଡ଼ି ହିସାବରେ ତ ବହୁତ ହି ପରଫେକ୍ଟ ଥିଲା କହିବାକୁ ଗଲେ। ଆଉ ଏଠି ଦେଖନ୍ତୁ ସେ ଛୁଆ କେମିତି ଖାଉଛି, ମୋ ଭାଇ ସେ କେମିତି ଖାଉଛି ଆପଣ ଟିକେ ଦେଖନ୍ତୁ। ଦେନ୍ ଆମେ ତାପରେ ଟିକେ ମୋମୋ ଖାଇବାକୁ ପଳେଇ ଆସିଥିଲୁ, ଯେଉଁଟାକି ସେଟା ବି ମାନେ ଟେଷ୍ଟ ଥିଲା ସତ କହିବାକୁ ଗଲେ। ଏଟା ହିଁ ସବୁଠୁ ଟେଷ୍ଟ ଥିଲା। ଏଠି ମୁଁ ମୋମୋ ନେଇକି ପଳେଇ ଆସିଥିଲି। ଆକ୍ଚୁଆଲି ଯେତିକି ଆମେ ଖାଇବା ଖାଇଛୁ ସବୁଠୁ ହିଁ ଭଲ ମୋମୋ ହିଁ ଥିଲା। ପୂଜା ଘଡ଼ି ହିସାବରେ ମୋମୋ ବହୁତ ହି ବେଟର କ'ଣ ବେଷ୍ଟ ହିଁ ଥିଲା ସତ କହିବାକୁ ଗଲେ। ଦେନ୍ ତାପରେ ଆମେ ପଳେଇ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଆକ୍ଚୁଆଲି ସତ କହିବାକୁ ଗଲେ ଏତେ ବି ଭଲ ନଥିଲା କି ଏତେ ବି ଖରାପ ନଥିଲା, ଠିକ୍ ଠାକ୍ ଥିଲା। ମୋତେ ତ ଏତେ ଠିକ୍ ଲାଗିଲାନି, ବାକି ଫିର୍ ବି ଆଡ଼ଜଷ୍ଟ କରିଦେବା। ତାପରେ ଏଠି ଆମେ ସମସ୍ତେ ମିଶିକି ଟିକେ ମଟର ସୁପ୍ ପିଇଲୁ, ସେଟା ବି ମାନେ ଭଲ ହିଁ ଥିଲା କହିବାକୁ ଗଲେ। ତାପରେ ଏଠି ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ମାନେ କେମିତି ସେ ସେଟଅପ୍ଟା ଥିଲା।
बहुत भलसे बनाउଥିଲେ बहुत हाइजेनिक वे भी बनाउଥିଲେ बाकी आमर से किसी कनसेंट्रेशन ना आमर खाइबार कनसेंट्रेशन आम ये खाइबार ही पूरा माति जाइछु समस्ते मो भौणी समस्ते मिसे खाली खाइबार कनसेंट्रेट आ एठी भी मो भाई को भी टे खोई दउथली टिके राग थिला आमे खाई पारु नथिलु लेकिन मो भाई खाई दउतला एठी तापर खाई साला पर हम आइसक्रीम भी खाई देलु माने मु आ मो भौणी तापरे पुणी आम घर को पलै आसिलु समस्ते मिसिकी एक्चुअल रे कहबा गले आम समस्ते मिसिकी गलु बोली किछि भी जना पड़लानी कि कौन खाइलु कौन नहीं कौन टेस्ट था एतरे किछि फरक पड़नला आम समस्ते खुशी रे जाइथिलु बुली बाली की खाई पी के आसु सेटा ही बहुत बड़ कथा तो आज पई एथिकी देखावा आउ गोटे लॉन्ग वीडियो रे आज तुमर फर्स्ट वीडियो थिला तो बाय बाय टाटा।